ହାଇ ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ମସଲାର ଆଉ ଗୋଟେ ଫ୍ରେଶ୍ ଏପିସୋଡ଼କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଏମିତି ଗୋଟେ ଆପ୍ଲିକେସନ୍ ନେଇକି ଆସିଛି ଯେ ଯେଉଁଥିରେ ଆପଣ ଯଦି ପ୍ରତିଦିନ ମାନେ ସରି 10-15 ମିନିଟ୍ ବି କାମ କରିଦେଉଛନ୍ତି ତ ଆପଣଙ୍କର ଅର୍ନିଂ ପ୍ରାୟ 100-200 ଆରାମସେ ହେଇଯିବ। ତ କ'ଣ ସେ ଆପ୍ଲିକେସନ୍, କିପରି ସେଥିରେ ୟୁଜ୍ କରିବେ, ତ ଚାଲନ୍ତୁ ସବୁକିଛି ଜାଣିନେବା ଏଇ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ କାମ କରିବା ପାଇଁ ପଡ଼ିବ ନା, ଯେଉଁ ଭିଡ଼ିଓ ଦେଖୁଛନ୍ତି ତ ସେ ଭିଡ଼ିଓର ଠିକ୍ ତଳକୁ ଯେଉଁ ଭିଡ଼ିଓର ଟାଇଟେଲ୍ ଲେଖା ହେଇଥିବ ତ ସେ ଟାଇଟେଲ୍କୁ ଟଚ୍ କରିବେ। ଟଚ୍ କରିସାରିଲା ପରେ ତଳକୁ ଡେସ୍କ୍ରିପ୍ସନ୍ ଖୋଲିଯିବ, ତ ସେ ଡେସ୍କ୍ରିପ୍ସନ୍ରେ ଆପଣଙ୍କୁ ଆପ୍ଲିକେସନ୍ ଲିଙ୍କ୍ ଗୋଟେ ମିଳିଯିବ। ତ ଦେଖିପାରୁଥିବେ ଯେମିତି ଆପ୍ ଲିଙ୍କ୍ ଲେଖାଇ ଗୋଟେ ଲିଙ୍କ୍ ରହିଛି, ତ ଆପଣଙ୍କୁ ଏମିତି ଗୋଟେ ଲିଙ୍କ୍ ଦେଖିବା ପାଇଁ ମିଳିଯିବ। ତ ସିମ୍ପଲ୍ ସେ ଲିଙ୍କ୍ ଉପରେ ଟଚ୍ କରିବେ, ତ ଟଚ୍ କରିସାରିଲା ପରେ ସେ କିଛି ସମୟ ବ୍ରାଉଜିଂ ହେଇକରି ସେ ଡାଇରେକ୍ଟ ଆପଣଙ୍କୁ ପ୍ଲେ ଷ୍ଟୋର୍ ଭିତରକୁ ଗୋଟେ ଆପ୍ଲିକେସନ୍ ପାଖରେ ନେଇ ପହଞ୍ଚାଇଦେବ। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଯେମିତି ନେମ୍ ଦେଖିପାରୁଥିବେ, ଚିକୁ ଆପ୍ଲିକେସନ୍, ଚିକୁ ଅମେଜିଂ ଅଫର୍ସ ଆଣ୍ଡ ଫ୍ରି ରିଚାର୍ଜ। ତ ଆପଣ ଏଠି ରିଚାର୍ଜ ବି କରିପାରିବେ ଏବଂ ପେଟିଏମ୍କୁ ମଧ୍ୟ ଟ୍ରାନ୍ସଫର୍ କରିପାରିବେ। ତ ଆପ୍ଲିକେସନ୍ ବିଷୟରେ ମୁଁ ଆପଣମାନଙ୍କୁ ଫାର୍ଷ୍ଟ କିଛି କହିଦେଉଛି ଯେ ଦେଖିପାରୁଥିବେ ଡାଉନଲୋଡ୍ସ 50,000ରୁ ବି ଅଧିକ ଡାଉନଲୋଡ୍ସ ହେଇଛି, ତା'ପରେ 4.5ର ଦମଦାର ରେଟିଂ ରହିଛି। ମାନେ 50,000 ଲୋକ ଡାଉନଲୋଡ୍ କଲା ପରେ ମଧ୍ୟ 4.5 ରେଟିଂ, ମାନେ ଆପ୍ଲିକେସନ୍ ଆପଣ ଜାଣିପାରୁଥିବେ ଯେ କେତେ ଭଲ ଇୟର୍ନିଂ ଦେଉଛି। ତ ଆପଣ ଡେସ୍କ୍ରିପ୍ସନ୍ରେ ଥିବା ଲିଙ୍କ୍ ଉପରେ କ୍ଲିକ୍ କରିକି ଆପ୍ଲିକେସନ୍ ଥରେ ଇନଷ୍ଟଲ୍ କରନ୍ତୁ, ତ ଦେଖିପାରୁଥିବେ ଆପ୍ଲିକେସନ୍ର ରେଟିଂ ଏବଂ ଡାଉନଲୋଡ୍ସ, ତା'ପରେ ଆପଣଙ୍କୁ ବହୁତ ବହୁତ ଭଲ ଭଲ କମେଣ୍ଟ ମଧ୍ୟ ଦେଖିବା ପାଇଁ ମିଳିଯିବ। ତ ଆପ୍ଲିକେସନ୍କୁ ଇନଷ୍ଟଲ୍ କଲା ପରେ ଚାଲନ୍ତୁ ଓପନ୍ କରିବା। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍କୁ ଓପନ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଠିକ୍ ଏଭଳି ପେଜ୍ ଦେଖାଯିବ। ତ ଏଇଠି ଫାର୍ଷ୍ଟ ଅପ୍ସନ୍ ଆପଣଙ୍କର ନିଜର ଯେଉଁ ମୋବାଇଲ୍ ନମ୍ବର୍ ଥିବ, ତ ସେ ମୋବାଇଲ୍ ନମ୍ବର୍ ପୁଟ୍ କରିଦେବେ। ପୁଟ୍ କରିସାରିଲା ପରେ ଏଇଠି ଯେଉଁ ରହିଛି ନେକ୍ସଟ ସାଇନ୍, ତା'ପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ମୋବାଇଲ୍ ଏଇଠିକୁ କନଫର୍ମରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ମୋବାଇଲ୍ ନମ୍ବର୍କୁ ଗୋଟେ OTP ଯିବ। ତ ଫାର୍ଷ୍ଟ ଏତିକି ଟାଇମର୍ ଗୋଟେ ଷ୍ଟାର୍ଟ ହେଇଯିବ, ତ OTP ଅଟୋମେଟିକ୍ ଆସିକରି ଆପଣଙ୍କର ଅଟୋମେଟିକ୍ ଆପଣଙ୍କର ଏଇଠି ରେଜିଷ୍ଟ୍ରେସନ୍ ହେଇଯିବ। ତ OTP ଆସିବ, ସେ ଅଟୋମେଟିକ୍ ସବୁକିଛି ହେଇଯିବ, ଖାଲି ୱେଟ୍ କରିବାର ଆପଣଙ୍କର ରହିଛି। ତ ହେଇସାରିଲା ପରେ ଅଟୋମେଟିକ୍ ରେଜିଷ୍ଟ୍ରେସନ୍ ଆପଣଙ୍କ ସାମ୍ନାରେ ଠିକ୍ ଏଇଭଳି ପେଜ୍ ଖୋଲିଯିବ। ତ ଏଇଠି ଦେଖିପାରୁଥିବେ ଉପରେ ବାଲାନ୍ସ ଆପଣଙ୍କୁ ଫାର୍ଷ୍ଟ 0 ରହିଥିବ। ତ ଏଇଠି ଫାର୍ଷ୍ଟ ଆପଣଙ୍କୁ ଗୋଟେ କାମ କରିବାର ଅଛି। କାମଟି କ'ଣ ନା, ଯେଉଁ 3ଟା ଲାଇନ୍ ଉପରେ ରହିଛି ଦେଖିବାର, 3ଟା ଲାଇନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଇଠି ଆପଣଙ୍କୁ ଫାର୍ଷ୍ଟ ଆପଣଙ୍କର ପ୍ରୋଫାଇଲ୍ ସେଟ୍ କରିଦେବାକୁ ହେବ। ତ ମାଇ ପ୍ରୋଫାଇଲ୍ ଯେଉଁ ଅପ୍ସନ୍ ରହିଛି, ଥାର୍ଡ଼ ଅପ୍ସନ୍, ତ ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଇଠି ଆପଣଙ୍କର ନିଜର ଯେକୌଣସି ଗୋଟେ ଇମେଜ୍ ଦେଇପାରିବେ, ତା'ପରେ ଏଠି ମେଲ୍ କି ଫିମେଲ୍ ଚୁଜ୍ କରିଦେବେ, ତା'ପରେ ଏଠି ନେମ୍, ତା'ପରେ ଆପଣଙ୍କର ଅଟୋମେଟିକ୍ ଏଇଠି ଜିମେଲ୍ ଆକାଉଣ୍ଟ ନେଇଯାଇଥିବ, ତା'ପରେ ଏଇଠି ଆପଣଙ୍କର ବାର୍ଥଡ଼େ, ତା'ପରେ ଆସିଲା ସିଲେକ୍ଟ ମେରିଟାଲ୍ ଷ୍ଟାଟସ୍, ମାନେ ଆପଣଙ୍କର ଷ୍ଟୁଡ଼େଣ୍ଟସ୍ କି କ'ଣ, ସରି ମେରିଟାଲ୍ ଷ୍ଟାଟସ୍, ମାନେ ଆପଣଙ୍କର ସିଙ୍ଗିଲ୍ ବା ଆଉ କ'ଣ ଏଠି ସିଲେକ୍ଟ କରିବେ, ତା'ପରେ ଅନ୍ଏମ୍ପ୍ଲଏଡ଼୍ ବା ଯାହା ବି ସିଲେକ୍ଟ କରିପାରନ୍ତି, ତା'ପରେ ସିଲେକ୍ଟ ଅର୍ନିଂ ଆପଣଙ୍କର ନନ୍ କି ଯାହା ବି ଆପଣ ସିଲେକ୍ଟ କରିପାରିବେ, ତା'ପରେ ଏଠି ଅପଡ଼େଟ୍ ଅପ୍ସନ୍ରେ କ୍ଲିକ୍ କରିଦିଅନ୍ତୁ। ତ ଏତିକି କରିବା ଦ୍ୱାରା ଆପଣଙ୍କର ପ୍ରୋଫାଇଲ୍ ସେଟ୍ ହୋଇଯିବ, ତା'ପରେ ଆପଣ ଅର୍ନିଂ କରିବା ଷ୍ଟାର୍ଟ କରିବେ। ତ ଫ୍ରେଣ୍ଡସ୍, ଏଠି ଆପଣ ଦେଖିପାରୁଥିବେ ଯେ ମୋର ଉପରେ ବାଲାନ୍ସ ରହିଛି 7 ଟଙ୍କା। 7 ଟଙ୍କା କେମିତି ହେଲା ନା, ଏଇଠି ଦେଖିପାରୁଥିବେ ଆପଣଙ୍କୁ ବହୁତ କିଛି ଆପ୍ଲିକେସନ୍ ଦେଖିବା ପାଇଁ ମିଳିଯିବ, ମାନେ 50-100 ଅନଲିମିଟେଡ଼୍ ଆପଣଙ୍କୁ ଆପ୍ଲିକେସନ୍ ଦେଖିବା ପାଇଁ ମିଳିଯିବ। ତ ଏଇ ଆପ୍ଲିକେସନ୍କୁ ଇନଷ୍ଟଲ୍ କରିବା ଦ୍ୱାରା ଆପଣଙ୍କୁ ତା'ର ବାଲାନ୍ସ ମିଳିଯିବ। ଯେମିତି ଦେଖିପାରୁଥିବେ ଆମାଜନ୍ ଆପ୍ଲିକେସନ୍ ରହିଛି 15 ଟଙ୍କା, ତା'ପରେ 10, ତା'ପରେ 10, ଏମିତି ଆପଣ ଦେଖିପାରୁଥିବେ କେତେ ଗୁଡ଼ିଏ ଆପ୍ଲିକେସନ୍ ରହିଛି। ତ ମୁଁ ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରି ଦେଖିଲି ଯେ ପ୍ରକୃତରେ ପଇସା ମିଳୁଛି ନାହିଁ ଏବଂ ମୋତେ ଇନଷ୍ଟାଣ୍ଟ ପଇସା ମିଳିଗଲା। ତ କିଛି ପିଲା ମୋତେ କହିଲେ ଯେ ସବୁ ଆପ୍ଲିକେସନ୍ ଇନଷ୍ଟଲ୍ କଲେ ପଇସା ମିଳୁନି, ତ ସବୁ ଆପ୍ଲିକେସନ୍ ଆପଣଙ୍କୁ ଇନଷ୍ଟଲ୍ କଲେ ପଇସା ମିଳିବ ନାହିଁ, କାରଣ ମୁଁ ଗୋଟେ ଟ୍ରିକ୍ କହୁଛି ଆପଣଙ୍କୁ। ତ ଟ୍ରିକ୍ କ'ଣ ଯେ, ଆପଣ ନିଜ ଫୋନ୍ରେ ଆଗରୁ ଯେଉଁ ସବୁ ଆପ୍ଲିକେସନ୍ ଇନଷ୍ଟଲ୍ କରିଥିଲେ ସେ ଆପ୍ଲିକେସନ୍କୁ ଇନଷ୍ଟଲ୍ ଆପଣ କରିବେନି। ତ ଯେମିତି ଆମାଜନ୍ ଗୋଟେ ଆପ୍ଲିକେସନ୍, ସେ ଆପ୍ଲିକେସନ୍ ଆପଣ ନିଶ୍ଚୟରେ ଇନଷ୍ଟଲ୍ କରିଥିବେ, ୟୁସିନିଜ୍କୁ ମଧ୍ୟ ଇନଷ୍ଟଲ୍ କରିଥିବେ। ତ ଯଦି ଇନଷ୍ଟଲ୍ କରିନାହାନ୍ତି ତ ଭଲ କଥା, ୟୁସିନିଜ୍ର ରେଜିଷ୍ଟର୍ ଅପ୍ସନ୍ରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ତ ୟୁସିନିଜ୍ ଯଦି ଆପଣ ଆଗରୁ ଇନଷ୍ଟଲ୍ କରିନାହାନ୍ତି ତ ଏଇଠି ଦେଖିପାରୁଥିବେ, ଯଦି ଫାର୍ଷ୍ଟ ଟାଇମ୍ ଇନଷ୍ଟଲ୍ କରୁଛନ୍ତି ତ ଆପଣଙ୍କୁ ଫାର୍ଷ୍ଟ 2 ଟଙ୍କା ମିଳିଯିବ। ତ ଇନଷ୍ଟଲ୍ କରିକି ମାତ୍ର 50-60 ସେକେଣ୍ଡ, ତ ଏତିକି ଟାଇମ୍ ଓପନ୍ କରିବା ଦ୍ୱାରା ଆପଣଙ୍କୁ 2 ଟଙ୍କା ମିଳିଯିବ। ତା'ପରେ ଆପଣ ଯଦି 4 ଦିନ ଆପ୍ଲିକେସନ୍ଟିକୁ ରଖୁଛନ୍ତି ଆପଣଙ୍କ ଫୋନ୍ରେ ତ ଆଉ ଟଙ୍କାଟେ ମିଳିଗଲା, ତା'ପରେ ଆଉ ଯଦି 10 ଦିନ ରଖୁଛନ୍ତି ତା'ପରେ ଆହୁରି 3 ଟଙ୍କା ଏମିତି ଆପଣଙ୍କୁ, ତା'ପରେ 2 MB ଯଦି ଖର୍ଚ୍ଚ କରୁଛନ୍ତି ସେ ଆପ୍ଲିକେସନ୍ ଭିତରେ ତ ଆପଣଙ୍କୁ 2 ଟଙ୍କା ମିଳିଯିବ। ତ ଏମିତି ଆପଣ କମେଇ ପାରିବେ ଡାଇରେକ୍ଟ 10 ଟଙ୍କା ପ୍ରାୟ ୟୁସ୍ ନେଉଛି ଗୋଟିଏ ଆପ୍ଲିକେସନ୍ରୁ। ତ ଏଇଠି ସିମ୍ପୁଲ୍ ରେଜିଷ୍ଟର୍ ଅପ୍ସନ୍ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ସେ ଡାଇରେକ୍ଟ ପ୍ଲେ ଷ୍ଟୋର୍ ଭିତରକୁ ନେଇଯିବ। ତ ଇନଷ୍ଟଲ୍ କରିକି ଯଦି 2-4 ସରି 1 ମିନିଟ୍ ପାଇଁ ବି ଓପନ୍ କରୁଛନ୍ତି ତ ଆପଣଙ୍କୁ 2 ଟଙ୍କା ଇନଷ୍ଟାଣ୍ଟ ମିଳିଯିବ, ତା'ପରେ ଏମିତି ଆପଣ କମେଇ ପାରିବେ। ତ ୟୁସିନିଜ୍ ତ ମୁଁ ଆଗରୁ ଇନଷ୍ଟଲ୍ କରିଥିଲି, ତ ମୁଁ ଏଥିରୁ ମେଡ଼ିକୋଇ ବୋଲି ଗୋଟେ ଆପ୍ଲିକେସନ୍ ଥିଲା, ତ ଆପଣ ଇନଷ୍ଟଲ୍ କରିପାରିବେ। ମୁଁ ସେଇଟା ଇନଷ୍ଟଲ୍ କରିଥିଲି, ତ ମୋତେ ତା'ର ପଇସା ଇନଷ୍ଟାଣ୍ଟ ମିଳିଯାଇଥିଲା 2 ଟଙ୍କା। ତ ସେ ଆପ୍ଲିକେସନ୍ଟା ଆପଣଙ୍କୁ ଜୁ କ୍ୟାସ୍ ଆପ୍ଲିକେସନ୍ ଯେଉଁ ତା ତଳେ ମିଳିଯାଇପାରେ, ତ ଚେଞ୍ଜ ବି ହେଇପାରେ,
ତ ମେଡ଼ିକୋ ଆପ୍ଲିକେସନରେ ଆପଣଙ୍କୁ ଯଦି ଇନଷ୍ଟଲ୍ କରିବେ ତ ଆପଣଙ୍କୁ ଇନଷ୍ଟଲ୍ କରିକି ଆପଣ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ ସେ ଆପ୍ଲିକେସନରେ ଆପଣଙ୍କର ଜିମେଲ୍ ଆକାଉଣ୍ଟ ବା ଫେସବୁକ୍ ଯେଉଁଥିରେ ଯେଉଁବା ଦ୍ୱାରା ଆପଣ ରେଜିଷ୍ଟ୍ରେସନ୍ କରିକି ଯଦି 20-30 seconds ପାଇଁ ଓପନ୍ କରିଦେଉଛନ୍ତି ବା ଗୋଟେ ମିନିଟ୍ ପାଇଁ ଓପନ୍ କରିଦେଉଛନ୍ତି ତା'ପରେ ଏଠି ବ୍ୟାକ୍ ଆସିକରି ଆପଣ ଦେଖିପାରିବେ ଯେ ଆପଣଙ୍କର ଆକାଉଣ୍ଟରେ ଏଠି ଆଡ଼୍ ହୋଇଯିବ ପଇସା। ତ ଏମିତି ଯେଉଁ ଆପ୍ଲିକେସନ୍ ଆପଣ ଇନଷ୍ଟଲ୍ କରିନଥିବେ ତ ଫ୍ୟାବ୍ ହୋଟେଲ୍ସ ଗୋଟେ ରହିଛି ଆକୁ ହୁଏତ ଆପଣ ଆଗରୁ ଇନଷ୍ଟଲ୍ କରିନଥିବେ ତ ଆପଣ ତାକୁ ଇନଷ୍ଟଲ୍ କରୁଛନ୍ତି ତ 10 ମିଳିଯାଉଛି। ତ ଏଠି ଦେଖାଯାଉ ଫାଷ୍ଟ ଯେତେବେଳେ ଆପଣ ଇନଷ୍ଟଲ୍ କରିକି ଆପଣ ଯଦି ରେଜିଷ୍ଟ୍ରେସନ୍ କରିକି ଗୋଟେ ମିନିଟ୍ ପାଇଁ ଚଳାଇ ଦେଉଛନ୍ତି ତା'ପରେ ଗୋଟେ ଟଙ୍କା ତା'ପରେ ଗୋଟେ ଦିନ ଯଦି ରଖିଦେଉଛନ୍ତି ନିଜ ଫୋନ୍ରେ କିଛି କରିବା ନାହିଁ ମାତ୍ର ଗୋଟେ ଦିନ ଯଦି ପଡ଼ିକି ରହିଯାଉଛି ତ ଆଉ ଗୋଟେ ଟଙ୍କା ମିଳିଯାଉଛି ତା'ପରେ 5 ପାଇଁ ଯଦି ରଖୁଛନ୍ତି ଆଉ 3 ତ ଏମିତି କିଛି କରିବା ନାହିଁ କେବଳ ପକାଇକି ରଖିକି ଆପଣ ଏଠି ପଇସା ଇନକମ୍ କରିପାରିବେ। ତ ରେଜିଷ୍ଟ୍ରେସନ୍ ରେଜିଷ୍ଟର ଅପ୍ସନ୍ କ୍ଲିକ୍ କରିବେ ତ ସିଏ ଯାଇକି ଡାଇରେକ୍ଟ ପ୍ଲେ ଷ୍ଟୋର୍ ଭିତରେ ଓପନ୍ ହୋଇଯିବ ତ ସେଠି ଆପଣ ଇନଷ୍ଟଲ୍ କରିକି ଏଥିରେ ରେଜିଷ୍ଟ୍ରେସନ୍ କରି ଗୋଟେ ମିନିଟ୍ ପାଇଁ କରିବା ଦ୍ୱାରା କାମ କରିବା ଦ୍ୱାରା ଆପଣଙ୍କୁ ତା'ର ପଇସା ମିଳିଯିବ। ତ ଜୁ କ୍ୟାସ୍ ମଧ୍ୟ ଗୋଟେ ଆପ୍ଲିକେସନ୍ ରହିଛି ତ ଜୁ ଆପ୍ଲିକେସନ୍ ପଇସା ମିଳିବ ମୁଁ ଆପଣଙ୍କୁ କହିଦେଉଛି ତ ଆପଣ ଯେଉଁଗୁଡ଼ା ଆଗରୁ ଇନଷ୍ଟଲ୍ କରିଥିବେ ତାକୁ କରିବେନି। ତ ଜୁ କ୍ୟାସ୍ ରହିଗଲା ତା'ପରେ ଟିନ୍ ପ୍ରତି ଗୋଟେ ଆପ୍ଲିକେସନ୍ ରହିଲା 6 ମିଳିଯିବ ତ ଇଏ ବି ମିଳିବ ତ ଆଉ ଦେଖ ତ ବହୁତ କିଛି ଆପ୍ଲିକେସନ୍ ଆପଣଙ୍କୁ ମିଳିଯିବ। ତ ଯେଉଁ ଆପ୍ଲିକେସନ୍ ଆପଣ ଆଗରୁ ଇନଷ୍ଟଲ୍ କରିନଥିବେ ତ ତାକୁ ଇନଷ୍ଟଲ୍ କରିନେବେ ତ ପ୍ରତି ଏହି ଇନଷ୍ଟଲ୍ରେ ଆପଣଙ୍କୁ ପଇସା ମିଳିବ ଏମିତି ନାହିଁ ଯେ କୌଣସି ଇନଷ୍ଟଲ୍ ଆପଣଙ୍କୁ ପଇସା ମିଳିବନି ଯାହା ବି ଆପଣ କ୍ଲିକ୍ କରିବେ ତ ପ୍ରତି ଇନଷ୍ଟଲ୍ରେ ଆପଣଙ୍କୁ ପଇସା ମିଳିଯିବ। ତ ଯେମିତି ଦେଖାଯାଏ ଇନଷ୍ଟଲ୍ ଆଣ୍ଡ ଟ୍ରାଏ ଦ ଆପ୍ ଆକୁ ଯଦି କେବଳ ଇନଷ୍ଟଲ୍ କରିକି ଟ୍ରାଏ କରୁଛନ୍ତି ତ ଡାଇରେକ୍ଟ 7 ମିଳିଯିବ। ତ ତଳେ ଯେଉଁ ଲେଖା ହେଇଛି ଦେଖାଯାଏ ଇନଷ୍ଟଲ୍ ଆଣ୍ଡ ରେଜିଷ୍ଟର ତାକୁ ସେଇଠି କ୍ଲିକ୍ କରିବେ କ୍ଲିକ୍ କରିସାରିଲା ପରେ ସେ ଡାଇରେକ୍ଟ ପ୍ଲେ ଷ୍ଟୋର୍ ଭିତରକୁ ନେଇଯିବ ତ ସେଠି ଆପଣ ତ ଏଇଠି ଆପଣ କ'ଣ କରିବେ ନା ଇନଷ୍ଟଲ୍ କରିବେ ଇନଷ୍ଟଲ୍ କରିସାରିଲା ପରେ ତାକୁ ଯଦି ରେଜିଷ୍ଟ୍ରେସନ୍ କରିକି ମାତ୍ର ଗୋଟେ ମିନିଟ୍ ପାଇଁ ଓପନ୍ କରିଦେଉଛନ୍ତି ତ ଆପଣଙ୍କୁ 7 ଡାଇରେକ୍ଟ ମିଳିଯିବ ଆପଣଙ୍କର ଚିକୁ ୱାଲେଟ୍ରେ। ତ ମୋ କଥାରେ ଆପଣ ସବୁ ଆପ୍ଲିକେସନ୍ ଇନଷ୍ଟଲ୍ କରିକି ରେଜିଷ୍ଟ୍ରେସନ୍ କରିନିଅନ୍ତୁ ତ ଆପଣଙ୍କୁ ହୁଏତ ଏ ଆପ୍ଲିକେସନ୍ ପଇସା ନ ମିଳିପାରେ କିନ୍ତୁ ଏ ଆପ୍ଲିକେସନ୍ ପଇସା ମିଳିବ ତ ଏ ଆପ୍ଲିକେସନ୍ ନ ମିଳିପାରେ ଏ ଆପ୍ଲିକେସନ୍ ମିଳିବ ତ ବହୁତ କିଛି ଆପ୍ଲିକେସନ୍ ରହିଛି। ଯଦି ଆପଣଙ୍କୁ 10-20 MB ଖର୍ଚ୍ଚରେ ଆପଣଙ୍କୁ କିଛି ପଇସା ମିଳିଯାଉଛି ତ ଏହା ବହୁତ ଭଲ କଥା କିଛି ପଇସା ନୁହେଁ ତ ବହୁତ ମାନେ ଅଧିକ ପଇସା ଆପଣଙ୍କୁ ଏ ଆପ୍ଲିକେସନ୍ ପ୍ରୋଭାଇଡ଼୍ କରୁଛି। ତ ଇଏ ତ ରହିଲା ଆପ୍ଲିକେସନ୍ ଇନଷ୍ଟଲ୍ କଥା ତା'ପରେ ରେଫର୍ ଆଣ୍ଡ ଅର୍ନ ଅପ୍ସନ୍ ଯେଉଁ ରହିଛି ସେକେଣ୍ଡ ଅପ୍ସନ୍ ତ ତା'ପରେ ଯଦି କ୍ଲିକ୍ କରିବେ ତ ଆପଣଙ୍କ ଫ୍ରେଣ୍ଡକୁ ରେଫର୍ କରିକି ଆପଣ ପର୍ ରେଫର୍ରେ 8 କମାଇ ପାରିବେ ତ ଆପଣଙ୍କ ଫ୍ରେଣ୍ଡକୁ ରେଫର୍ କରିବା ଦ୍ୱାରା ସେ ଯଦି ଏ ଆପ୍ଲିକେସନ୍ ଇନଷ୍ଟଲ୍ କରିକି ରେଜିଷ୍ଟ୍ରେସନ୍ କରିଦେଉଛି ତ ଆପଣଙ୍କୁ ଇନଷ୍ଟାଣ୍ଟ 1 ମିଳିଯିବ ତା'ପରେ ସେ ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରିବା ଦ୍ୱାରା ଆପଣଙ୍କୁ 3 ଏବଂ ଆଉ ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରିବା ଦ୍ୱାରା ଆପଣଙ୍କୁ 4 ଏମିତି 8 କରି ମିଳିଯିବ। ତ ଏମିତି ଆପ୍ଲିକେସନ୍ ଇନଷ୍ଟଲ୍ କରିକି ରେଫର୍ କରିକି ଏମିତି ଆପଣ ପ୍ରତିଦିନ ବହୁତ କିଛି ଟଙ୍କା ଇନକମ୍ କରିପାରିବେ। ତା'ପରେ ଆସିଲା ରିଡିମ୍ର ଅପ୍ସନ୍ ତ ରିଡିମ୍ ଅପ୍ସନ୍ ଯଦି କ୍ଲିକ୍ କରିବା ତ ଏଠି ଆପଣ ରିଚାର୍ଜ ବି କରିପାରିବେ ଏଠି ଆପଣ ନମ୍ବର ଆଗରୁ ସୋ କରିଥିବ ତା'ପରେ ଏଠି ସିଲେକ୍ଟ ଅପରେଟର୍ ଏଠି ଏବଂ ଆମାଉଣ୍ଟ ଦେଇ ଏଠି ରିଚାର୍ଜ କରିପାରିବେ। ତା'ପରେ ଆସିଲା ପେଟିଏମ୍ ତ ପେଟିଏମ୍ ନମ୍ବର ମଧ୍ୟ ସୋ କରିଥିବ ତ ଏଠି ଆପଣ ସିଲେକ୍ଟ ରିଡିମ୍ ଆମାଉଣ୍ଟ 20-30 ଲେଖି ଟ୍ରାନ୍ସଫର୍ କରିବେ। ମୁଁ ଆପଣଙ୍କର ଏ ଆପ୍ଲିକେସନ୍ ଆଉ ଗୋଟେ ଭଲ କଥା ହେଉଛି ଇନଷ୍ଟାଣ୍ଟ ଆପଣଙ୍କ ଆକାଉଣ୍ଟରେ ଆଡ଼୍ ହେବ 24 ବି 12 ଟାଇମ୍ ନେଇନଥାଏ ଇନଷ୍ଟାଣ୍ଟ ଆପଣଙ୍କ ପେଟିଏମ୍ ଆକାଉଣ୍ଟରେ ଆଡ଼୍ ହେବ। ତ ଫ୍ରେଣ୍ଡସ୍ ଏତିକି ଥିଲା ଆଜିର ଭିଡ଼ିଓଟି ତ ରହୁଛି ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ।